ଦୁଇ ବର୍ଷ ପରର କଥା, କୁଆଁରପୁ ନେଇ ସଞ୍ଜ ପହର। ଜହ୍ନି ଫୁଲ ପରି ତୋରା ଜହ୍ନ ଆକାଶର କୋଳକୁ ଉଠି ଆସିଲାଣି। ତାର ତୋରା କଅଁଳ ଆଲୁଅରେ ସାରା ପ୍ରକୃତି ସତେକି ଗୋଟିଏ ନୂଆ ଆନନ୍ଦରେ ହସି ଉଠୁଛି। ସଫା ସୁତୁରା ମେଘହୀନ ନୀଳିଆ ଆକାଶର ଦେହକୁ ସତେକି କିଏ ରୂପେଲି ପାଣିରେ ମାଠି ମୁଠି ଧୋଇଦେଇଛି। ଚାରିଆଡ଼େ ଆନନ୍ଦ, ଚାରିଆଡ଼େ ଫୁର୍ତ୍ତି ପୁରି ରହିଛି। କାହାରି ମନରେ ବିରସ ଭାବ ନାହିଁ, ମୁହଁରେ ବିଷାଦର ମଳିନତା ଦେଖା ନାହିଁ। ପିଲା ଛୁଆରୁ ବୁଢ଼ାବୁଢ଼ୀ ଯାଏଁ ସଭି ଆଜି ଉତ୍ସବରେ ମଜି ରହିଛନ୍ତି। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୁପ୍ରସିଦ୍ଧ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ହା ଅନ୍ନର ଦ୍ୱିତୀୟ ଅଧ୍ୟାୟ। ଗାଁ ମଝି ବରମୂଳ ବାଲିଦାଣ୍ଡରେ ଗାଁ ଭେଣ୍ଡିଆଙ୍କର ଖେଳ। ଅଧେ ଛାଇ ଅଧେ ଆଲୁଅ ଜାଗା, ଦାଣ୍ଡ ମଝିରେ ପାହି କାଟି ଦଳେ ଟୋକା ଡୁଡ଼ୁ ଖେଳରେ ବ୍ୟସ୍ତ। ଦଳେ ପିଲା ବୋହୁଚୋରି ଖେଳୁଛନ୍ତି, ବୁଢ଼ା ଦରବୁଢ଼ା ଯାକ ଗଛମୂଳରେ ବସି ପିଲାଙ୍କର ଖେଳ ଦେଖୁଛନ୍ତି, ତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି, କେବେ କେବେ ମଧ୍ୟସ୍ଥ ହୋଇ କଜିଆ ଭାଙ୍ଗୁଛନ୍ତି। ଏଣେ ପ୍ରତ୍ୟେକ ସାହିର ଝିଅମାନେ କୁଆଁରପୁ ନେଇ ଖେଳରେ ମନପ୍ରାଣ ଢାଳି ଦେଇଛନ୍ତି। ବର୍ଷକେ ମାସେ, ଆଜି ପୁଣି ଶେଷ ରାତି, ଝିଅଙ୍କର ତର କାହିଁ, ରାତି ପାଇଲେ ପୁଣି ବର୍ଷେ। ଏଇ ଫୁର୍ତ୍ତି ଏଇ ଆନନ୍ଦଟିକଙ୍କ ପାଇଁ ଚାହିଁ ରହିବାକୁ ପଡ଼ିବ ବର୍ଷେ, କିଛି କମ୍ କଥା ନୁହେଁ। କେତେ ପରିବର୍ତ୍ତନ ଘଟିବାର ସମ୍ଭାବନା, ବିଶେଷତଃ ଝିଅଙ୍କ ଜୀବନରେ। ଆଜି ଯିଏ ଏକାଠି ଖେଳୁଛନ୍ତି, ଆର ବର୍ଷ ଏଇ ଦିନେ କିଏ ଯାଇ କେଉଁଠି ଥିବ, କାହା ଚୁଲି ଫୁଙ୍କୁଥିବ, ଦେଖିବା କଥା ତ ଭାଗ୍ୟର କଥା। ଖବରଟିଏ ପାଇବା, ଗଲା ଅଇଲା ଲୋକଙ୍କ ତୁଣ୍ଡରୁ କଥାପଦେ ଶୁଣିବା ବି ସାତ ସପନ। ଯିଏ ଖେଳୁଛନ୍ତି କେତେ ପ୍ରକାରର ଖେଳ, ପୁଞ୍ଚି, ମୁଦି ପରଶୁଣି, ବରଗୁଡ଼ି ବରଗୁଡ଼ି ନଟା, ଲୁଚକାଳି ଇତ୍ୟାଦି। ଯିଏ ଯାହା ଗୀତ ଶିଖିଛନ୍ତି, ପାଞ୍ଚ ସାତ ଜଣ ଏକାଠି ହୋଇ ଏକା ସ୍ୱରରେ ପାଟି କରି ବୋଲୁଛନ୍ତି, କାନ ଅତଡ଼ା ପଡ଼ୁଛି। ଏ ସାଇ ଝିଏ ସେ ସାଇ ଝିଅଙ୍କର ଅଭିଗୁଣ ଯାକ, କାହାର ବାପା କୋଳଥ ଚେରି କରୁ କରୁ ବାଉରି ହାତରେ ମାଡ଼ ଖାଇଥିଲା, କାହାର ଅଜା ଛୁଞ୍ଚି ମୁନରେ ଘିଅ ଖାଉଥିଲେ, କାହା ଘରେ ତିଅଣରେ ଫୁଟେ ନାହିଁ, ଇତ୍ୟାଦି ଇତ୍ୟାଦି କଥା ଗୀତରେ ଗୀତରେ ବୋଲି ପରଘରର ଛିଦ୍ର ଉଣ୍ଡିବାରେ ପଦାରେ ପକାନ୍ତି। ଆର ସାହି ଝିଏ ସେହିପରି କେତେ ଉଲୁଗୁଣା ଦେଇ ଗୀତରେ ଗୀତରେ ଗାଳିଯାକ ଓଲଟାଇ ଦିଅନ୍ତି। ଶିକ୍ଷା ଦେବାକୁ, ମନ୍ତ୍ରଣା ଦେଇ ତେଜି ଦେବାକୁ ପାଖରେ ପୋଖତା ପୋଖତା ମୁରବୀ ଆଡ଼ାର ମାଇପେ ବସି ତାଙ୍କ ପିଲା ଝିଅମାନଙ୍କୁ ଏହିପରି କେତେ କେତେ ପୁରୁଣା ଛିଦ୍ର କହି ଉପଦେଶ ଦିଅନ୍ତି। ଏ କି ପ୍ରକାରର ଶିକ୍ଷା! ପରଘରକୁ ଗଲେ କିପରି ପର ଛିଦ୍ର ଖୋଜି ଗଣ୍ଠି କରିବାକୁ ହେବ, ଅତି ଛୋଟ ଛୋଟ କଥାରୁ କ୍ଷୀୟ ଧରି କିପରି ଭାଇରେ ଭାଇରେ ମନ ଫଟେଇ ଗୋଟିଏ ସଂସାର, ଗୋଟିଏ ଘରକୁ ଭାଙ୍ଗି ପାଞ୍ଚ ଘର କରିବାକୁ ହେବ, ଦରକାର ବେଳେ କିପରି ଦେହର ଲୁଗା ନେଇ ଅଣ୍ଟାରେ ଭିଡ଼ି ନାନା ପ୍ରକାର ଅଶ୍ଳୀଳ କଥା କହି ମୁହଁକୁ ମୁହଁ ଯୋଡ଼ି ଉପରେ ପଡ଼ି ଶାଶୁ ନଣନ୍ଦ ଯାହା ହୁଅନ୍ତୁ କି ସାହିର ଆଉ କିଏ ହୁଅନ୍ତୁ, ଯିଏ ହାବୁଡ଼େ ପଡ଼ିଲା ତା ସାଙ୍ଗରେ ଝଗଡ଼ା କରି ପାଟି ଜୋରରେ ଜିତିବାକୁ ହେବ। ଏସବୁ କଥା ମା, ଖୁଡ଼ି, ବଡ଼ମା, ଆଈମାନଙ୍କ ଠାରୁ ନ ଶିଖିଲେ ଶିଖେଇବ କିଏ? ନହେଲେ ସ୍ତ୍ରୀ ଶିକ୍ଷା ଅପୂର୍ଣ୍ଣ ରହିଯିବ ଯେ। ଏସବୁ ତ ପରର କଥା। ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ହେଲା ପରି ଏଇ କୁଆଁରପୁ ନେଇ ଖେଳ, ଝିଅଙ୍କ ଗୀତରୁ ସାହି ସାହି ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗିଯାଏ, ତାର ପ୍ରଭାବ ଗାଁରେ ରହିଯାଏ କିଛି ଦିନ ଲାଗି, ହାତାହାତି ମଧ୍ୟ ଚଳିଯାଏ ମର୍ଦ୍ଦଙ୍କ ଭିତରେ। ଗତ ବର୍ଷର କଥା କାଲି ପରି ଲାଗୁଛି। ବଢ଼େଇ ସାହିର ଝିଏ କେଉଟ ସାହିର ଝିଅଙ୍କ ନାଁରେ କ'ଣ ଚାରିପଦ ଗୀତ ଫାନ୍ଦି ବୋଲିଦେଲେ, ପିଲାରେ ପିଲାରେ କଥା। ଠେଙ୍ଗା ବାଡ଼ି ଧରି ନରିପୁର ଗାଁ ମଝିକି ଚିହିଁକି ଆସିଲେ ଦୁଇ ସାହିର ମର୍ଦ୍ଦେ। ପ୍ରଧାନେ ଆଗ ହାଁ ହାଁ କରି, ପରେ ନିଶାପ କରି କଜିଆ ଭାଙ୍ଗି ସିନା କଥାଟାକୁ ମେଣ୍ଟାମେଣ୍ଟି କରିଦେଲେ। ଭିତରେ ଭିତରେ ଗୋଟାଏ ହିଂସାବାଦ ବରାବର କୁହୁଳା ପଡ଼ି ରହିଲା। ଯେଉଁ ଝିଏ ଗୀତ ଫାନ୍ଦି ବୋଲିଥିଲେ ସେମାନେ ଯାଇ ସାତ ଗାଁରେ ଘର କରଣା କଲେଣି, କିନ୍ତୁ କଜିଆଟା ନରିପୁରର ଛାତି ଭିତରେ ଦୁକ୍ଦୁକି ପଡ଼ିଲା ପରି ଦୁକ୍ଦୁକ୍ ହେଉଛି ଆଜି ଯାଏଁ। ଏସବୁ କଥା ମନେ ପଡ଼ିଯିବାରୁ ଗୋବିନ୍ଦ ସାହୁ ସଞ୍ଜବୁଡ଼େ ଡୁଡ଼ୁ ଖେଳ ଦେଖି ଯିବା ଆଗରୁ ଉମାକୁ ପାଖକୁ ଡାକି ତିଆରି କରି କହିଗଲା, ବୁଝି ହୁସିଆର, ଘର ଦ୍ୱାର ମୁହଁ ଡେଇଁ କୁଆଡ଼େ ଯିବୁ ନାହିଁ, ନିଜ ଦୁଃଖକୁ ହାରି ଗୁହାରି ନାହିଁ, ବାଜେ କଥାରେ ପଡ଼ି ସାହି ଲୋକଙ୍କ ସଙ୍ଗେ କଜିଆ ଦଙ୍ଗା କରିବାକୁ ମୋର ବଳ ନାହିଁ। ପିଲାରେ ପିଲାରେ ଖେଳୁ ଖେଳୁ ଗୀତ ବୋଲୁ ବୋଲୁ ପାଟିରୁ କ'ଣ ନାହିଁ କ'ଣ ବାହାରି ପଡ଼ୁଥିବ, ଶେଷକୁ ଆମରି ମୁଣ୍ଡରେ ବାଟିଆ କିଏ ପାରେ ହୋ। ଏତିକି କହି ଗୋବିନ୍ଦ ସାହୁ ତ ଚାଲିଗଲେ। ଉମା ମନ ମାରି ଆସି ଖୁଡ଼ି ଆଗରେ ଗୁହାରି କଲା, ତା ପାଇଁ ପଦେ କହିବାକୁ। ରେଣୁ ବୋଉ ନାକ ଟେକି ଫୋପାଡ଼ିଲା ପରି କହିଲେ, ମଲା ମୋର, ତୋର କ'ଣ କହିବାକୁ ତୁଣ୍ଡ ନଥିଲା କି ନା ଜିଭ ଛିଣ୍ଡି ପଡ଼ିଥିଲା ବା?
कुआरपुनई खेल एत सौकत चली जाऊनु खुड़ीर नाक छिंचड़ा अनुमतिटा नाई कलाठू बड़ी रेणु जदि आज देढ़ वर्षर कोलपिला न हो बड़ झीटे होता खुड़ी कौन सतरे एमती कठोर कथा कही था एक कथा भाभी उमा धीरे धीरे सेठारु चली आसुला रेणु बो डाकी पचारे बो तर एत जाए गाँव रू फेरी ना किलो कौ चूली पशी के जाणी रागरे उमार देह सारा थरीगला भाविला मुहे मुहे तार खुड़ी को चारिपद बताई दे मनर ओरमान मेटेदेव दिनकु दिन मुह बढ़ी जाऊँ कि न कहलु काली कान काटिले मुहर वचन बाहर नाला आज तोड़ देख कौन कर पाइला कि कथा कौन कहूँ जे पटी बैश रोना किंतु जो भरोसा कह टाण से तार पटी खोल बाप मरबार देढ़ वर्ष है बाप संगे संगे तार अलीअलपण जा बौर करामती हजि निज घरे आज से माने पर निज दरबरे से माने आज चोर बाप थिला बेले तारी बो पर घर चलाउथिला तारी बो हाथ में सबु थिला दिने केबे से ताठारे पातर अंतर हिंसावाद देखि नथिला उल्टी बेले बेले दादी तार खुड़ी की मारे बोली से तार दादी को गाली दिए खुड़ी को केते आह्लाद करे बोध शोध दिए आज काल उल्टी गला बासु मलारु तार बो पुणी मुंडरे मुढ़ी उखुड़ा पसड़ा धरी गाँवर घर घर बुलिब जी केबे घरर एरुंडी डे नथिला घरर सबु काम करिब पुणी गुहाळ पुछिब बासुर बाप मला बेलकु काई केउटी गुंठे बिस्वाय करी जागा नथिला पिलादिन गोविंद फुला फांक्या होई बुलु थाए बासु बंचीथिबा जाय से त घर कथा किछि बुझे नाही जेउ 10-15 मान हला सेतक बासु साउर कमै निज देह मिहंत बुद्धिर खेळर होईछि से आखि बुझिला दिन ठारु आजि सिना एया हौ ठाकुरे अछंती उमा कांद कांद होई बाड़ी आड़ को गला बाड़ी पट सजना गच्छ मूल ठिया होई से तार बापा को मन करी केते कांदिला शेष को मन बुझीगलारु आखिर लुह तार हाथ में पोछला भाविला हाँ से एबे साही की खेलिबा को काहेकि जीव पांच घर झियंक संगे सांगसारिसा होई खेलिब केउ मुहरे एते बड़ पर्व कुआर पुनै खंडे नुआ लुगा किणिदेबा को तो दादी खुड़ी मन हला ना से निजे जाए दादी की कहला बो भी तार केहुरा हो कहला से पठेदेले खुड़ी पाखकू खुड़ी जे आरक मुह सुखे कहले टंका कहीं सब कथा को टंका अच्छी लुगा खंडे किणिदेबा को टंका ना बो तो मलासाप खुड़ीर हाथ टेकार अच्छी तार चाराबा कौन गोटाए पैसा को तो सख्य नुहे पसरा बुले बिकी जो पैसा आने दादी खुड़ी कड़ाक्रांति हिसाब कर सब नहीं जाती हाथ खर्च पर पैसाटाए मगिले भी देवाकूर मन बड़े ना टिके हो मूलाइजा न थाए उमा ऊपर को चाहिला आह किड़े सुंदर आकाश किड़े सुंदर जह्न तार बालिका हृदय ओलसी उठिला गाँ दंडरु गाँ भेंडियांकर छेल डुगडुग शब्द साही झीकर कुआर पुनई जह्न पड़ी थाए घन घन गीत शुणी तार खेलप्रिय चपल मनटा भारी उच्छन्न होला कहा कथा न मानि से खेलिबा को जीव गाळीमाड़ खाइले खाइब पछे छी एडे मैला लुगा पुरुणा गंध लुगाटा पिंधि साही झीक पाखक जीव केमती उमा लुगा को चाह मुह सुखेला उमा लो अपरिचित कंठस्वर टी शुणी उमा पछक फेरी चाहिला तु आसी बारिआड़े मु तते घरे खोजुची तो खुड़ी तो कहीं तो पर आज भारी खप्पा कौन कर पचारलारु कहुछंती के जानी उमा काही ताकू कौन मु अंटार खुसची कि कहू कहू जगबंधु बाड़ी कबाट पाखरु धीरे धीरे सजना मूल को आसला पचारला बो काही उमा उत्तर देला से फेरी ना फेरी ना इते राति हेलानी संज अगर आम घर को जाइथिला परा पसरा नहीं मु तो कथा पचारथली तु काही आम घर को केते दिन हला जाइना हु बेणु तते भारी खोजुथिला उमा कहिला मु जीवा को बेळ पाऊ नाही दादी देह भल ना गाई गोरु खबर मत बुझा पड़ू जगू पचारा आज पूरा कुआर पुनई तु खेल जाइनु साही पिला तते भारी खोजा पड़ी बनमाली दुआरे से साहिर सबु झे से जमा हो खेलुंट देखिक अली दादा खुड़ी मत खेल मना करो आर वर्ष कौन कजिया लगी परा मलारे तु तो कजिया करनु अल तु खुड़ी पाखक उमार मोटे इच्छा नथिला किंतु जगु तार हाथ धरी ओटारी आनिला खंजा भितर को जगु को देखी रेणु बो आगरु आसी दुआरे ठिया होइथिले प्रधानंकर पुओ
ମନ ଭିତରେ ଭକ୍ତି ପରିବର୍ତ୍ତରେ ବରଂ ଟିକିଏ ଭୟ ଥାଏ। ଜଗୁ ଯେତିକି ଭଲ ସେତିକି ମନ୍ଦ, ରାଗିଗଲେ କ'ଣ ନାହିଁ କ'ଣ କରିବ। ବିଶେଷତଃ ଉମାକୁ ସେ ଭାରି ଭଲ ପାଏ। ଏକା ପେଟର ଭାଇ ଭଉଣୀ ଏମିତି ହେବେ ନାହିଁ। ଉମାକୁ କିଏ ଗାଳି ଦେଇଛି ଜାଣିଲେ ସେ ମୁହେଁ ମୁହେଁ ଦୁଇ ଚାରିପଦ ଛାଡ଼ିଦେବ। ଏହିସବୁ କଥା ଭାବି ରେଣୁବୋହୁ ଆଗ ବଳିପଡ଼ି କହିଲେ, ଆରେ ପୁଅ, କହିଲୁ ଭଲା, ଲୁଣ ତେଲ ଟିକେ କିଣିବାକୁ ଘରେ ପାହୁଲାଟାଏ ନାହିଁ, ଅଭାବ ତ ଲାଗି ରହିଛି। ଏତେ ବଡ଼ ଦିନଟାରେ ଆଜି ଉମା ପାଇଁ ଖଣ୍ଡେ ନୂଆ ଲୁଗା ହୋଇପାରିଲା ନାହିଁ। ମଇଳା କୋତରା ହୋଇ ଅଭିକାଙ୍କ ପରି ପରଘରକୁ କେମିତି ଖେଳି ଯାଆନ୍ତା। ଜଗୁ ରୁକ୍ଷେଶ୍ୱରରେ କହିଲା, ମୁଁ ସେ କଥା ଜାଣେ, ସବୁ କରିବାକୁ ଟଙ୍କା ଅଛି। ବଣିଆ ଘରେ ତମର କଣ୍ଠି ଗଢ଼ା ହେଉଛି, ତମ ଝିଅ ପାଇଁ ଅଣ୍ଟା ସୂତା ବରାଦ ଦିଆ ହୋଇଛି, ଖାଲି ଉମା ପାଇଁ ଚାଖଣ୍ଡେ ନୂଆ ଲୁଗା କିଣିବାକୁ ପଇସା ନାହିଁ, ସେ ତ କାହୁଁ ଅଇଲାଟାଏ। ରେଣୁବୋହୁ ଲାଜ ଲାଜ ହୋଇ କହିଲେ, ଯାହା ଘର କଥା ସିନା ସିଏ ଜାଣେ। ଜଗୁ କହିଲା, ଠିକ୍, ବାସୁ ମହୁସା ଥିଲେ ଏ କଥା କହିବାକୁ ଜିଭ ଲେଉଟି ନଥାନ୍ତା, ସେ ମରିଗଲା ବୋଲି ଆଜି ତା ଝିଅ ଆଖିରେ ଲୁହ। ଏତକ କହି ଜଗୁ କାଖ ତଳୁ ଖଣ୍ଡେ ନୂଆ ଶାଢ଼ୀ କାଢ଼ି ଉମା ଆଡ଼କୁ ପକାଇ ଦେଇ କହିଲା, ନେଲୋ ଉମା, ପିନ୍ଧିକରି ଜଲ୍ଦି ବାହାରି ପଡ଼, ଖଣ୍ଡେ ଲୁଗା ପାଇଁ ତୁ ମନ ମାରି ଘରେ ବସିଛୁ, ମୋତେ ଖବର ଦେଇନୁ, ମିଛଟାରେ କ'ଣ ତୋ ବୋଉ ମୋତେ ମାହାର୍ଦ୍ଦ ଦେଇଛି। ଉମାର ମଉଳା ମୁହଁଟି ପୁଣି ସଜ ଗୋଲାପ ପରି ଉଜ୍ଜ୍ୱଳ ହୋଇଗଲା, ତାର ସୁନ୍ଦର ଓଠ ଦିଓଟି ହସରେ ପୁରି ଉଠିଲା। ସତରେ ଏକା ଜଗୁ ଭାଇ ତାକୁ କେତେ ଭଲ ପାଏ। ସେ ଲୁଗାଟି ତଳୁ ଉଠାଇ ଘର ଭିତରକୁ ପିନ୍ଧିବାକୁ ଚାଲିଗଲା। ରେଣୁବୋହୁ ପଚାରିଲେ, ଲୁଗା କେଉଁଠୁ ପାଇଲ ଜଗୁ? ଚୋରି କଲି, ତମେ ସେଥିରୁ କ'ଣ ପାଇବ? ବାପାଙ୍କ କାନକୁ ଯଦି ଏକଥା ଯାଏ ମୋତେ ଚିହ୍ନଟି, ମୁଁ କାହାରି ନୁହେଁ ରେ, ବାପାଙ୍କୁ ଜବାବ ଦେବା ଆଗରୁ ତମ ଘରେ ନିଆଁ ଲଗାଇଦେବି ଜାଣିଥା। ନାଇଁ ନାଇଁ, ମୁଁ ପଚାରୁଥିଲି ନା, ବୁଝିଲ ତ? ଉମା ନୂଆ ଲୁଗାଟି ପିନ୍ଧି ତରତର ହୋଇଆସି ଜଗୁ ପାଖରେ ଠିଆ ହେଲା। ତାର ଅଲରା ମୁଣ୍ଡର ଫରଫର ବାଳ ମୁହଁ ଉପରେ କେରା କରା ହୋଇ ପଡ଼ିଥାଏ। ଜଗୁ ସ୍ନେହରେ ସେତକ ସଜାଡ଼ୁ ସଜାଡ଼ୁ କହିଲା, ଦେଖିଲ ଏଥର ଉମା କେଡ଼େ ସୁନ୍ଦର ଦିଶୁଛି, ଗାଁଟା ଯାକରେ ଗୋଟାଏ ଝିଅ ତ, ତାକୁ ଦେଖି ତମ ପେଟ ପୁରେ ନାହିଁ? ମୁହଁ ମୋଡ଼ି ସାମାନ୍ୟ ହସି ବିଦ୍ରୁପ କରି ରେଣୁବୋହୁ କହିଲେ, ତୋରି ପେଟ ପୁରୁରେ। ଜଗୁ ଗମ୍ଭୀର ହୋଇ ଉମାର ହାତ ଧରି କହିଲା, ଆଲୋ ଉମା, ତତେ ବନମାଳୀ ଘରେ ଛାଡ଼ିଦେଇ ମୁଁ ଡୁଡ଼ୁ ଖେଳିବାକୁ ଯିବି। ରେଣୁବୋହୁକୁ ଲକ୍ଷ୍ୟ କରି, ମାଉସୀ ଆସିଲେ କହିଦେବ। ଜଗୁ ପଛେ ପଛେ ଉମା ଗଲା। ରେଣୁବୋହୁ ମନକୁ ମନ ଭୁଟଭୁଟୁ ହୋଇ କହିଲେ, ଏ କିଏ ରେ ଖଣ୍ଡିଆ, ଭାଇ ନା ବନ୍ଧୁ? ଉମାକୁ ଦେଖି ସୁହାଗ ଗଳି ପଡ଼ୁଛି। ଆଃ, କିଏ କହିବ ଲୋ, ମା ହୁଣ୍ଡାଟାଏ ସମସ୍ତଙ୍କୁ ଡରେଇ ରଖିଛି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କାହ୍ନୁଚରଣଙ୍କର ସୁପ୍ରସିଦ୍ଧ ଉପନ୍ୟାସ ହା ଅନ୍ନର ଦ୍ୱିତୀୟ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।